ଏହାର ମୁଖ୍ୟ ଲକ୍ଷ୍ୟ ଉଦ୍ଭିଦ ରାଜ ବିଷ୍ଣୁ ବୃକ୍ଷଙ୍କର ବିବାହ ବଟବୃକ୍ଷଙ୍କ ସାଙ୍ଗରେ କରାଗଲା। ସୃଷ୍ଟି ବଞ୍ଚିବା ପାଇଁ ହେଲେ ବୃକ୍ଷ ବଞ୍ଚିବା ଦରକାର। ବୃକ୍ଷ ବଞ୍ଚିବା ପାଇଁ ହେଲେ ମଣିଷ ଶ୍ରଦ୍ଧା ଏବଂ ଭକ୍ତି ରହିବା ଦରକାର। ସେ ଶ୍ରଦ୍ଧା ଓ ଭକ୍ତିକୁ ପୂର୍ଣ୍ଣାଙ୍ଗ ମାତ୍ରାରେ ଉଜ୍ଜୀବିତ କରିବା ପାଇଁ ବିଷ୍ଣୁ ବୃକ୍ଷ ରୂପୀ ଅଶ୍ୱସ୍ଥ ବୃକ୍ଷ, ଲକ୍ଷ୍ମୀ ବୃକ୍ଷ ବା ଅକ୍ଷୟ ବୃକ୍ଷ ରୂପୀ ବଟବୃକ୍ଷର ବୈଦିକ ମତରେ ବିବାହ କାର୍ଯ୍ୟ ସମ୍ପନ୍ନ କରାଯାଇଅଛି। ଯଥାସାଧ୍ୟ ଶ୍ରଦ୍ଧା ଏବଂ ଭକ୍ତିପୂର୍ଣ୍ଣ ଭାବରେ ବିବାହ କାର୍ଯ୍ୟକୁ ସମ୍ପନ୍ନ କରି ବୃକ୍ଷରାଜ ଅଶ୍ୱସ୍ଥ ବୃକ୍ଷଙ୍କୁ ବହୁ ଦୂରଦୂରାନ୍ତରୁ ଆସି ବହୁ ଭକ୍ତ ବହୁ ପ୍ରେମୀ ଏବଂ ଜଙ୍ଗଲ ପରିବେଶ ରକ୍ଷାକୁ ଉଜ୍ଜୀବିତ କରିବା ପାଇଁ ଅଶ୍ୱସ୍ଥ ବୃକ୍ଷକୁ ବିବାହ କାର୍ଯ୍ୟକୁ ବୈଦିକ ମତରେ ସମ୍ପନ୍ନ କରାଯାଇଅଛି। ଆମେ ଆଗେ ଜାଣିଥିଲୁ ଯେ ମଣିଷଙ୍କର ଯେଉଁ ବାହାଘର, କିନ୍ତୁ ଏଇ ବୃକ୍ଷଲତା ବାହାଘର ଏଇ ଯେଉଁ ବରଅସ୍ତ ଏଇଟା ଗୋଟେ ନିଆରା କାର୍ଯ୍ୟକ୍ରମ। ଯାହା ହଉ ଆମ ଗାଁରେ ଏତେ ବଡ଼ ଜିନିଷ ରୋଟାରୀ କ୍ଲବ୍ ଅଭିନବରେ ହେଇଥିବାରୁ ଆମେ ବହୁତ ଖୁସି ଏବଂ ତାଙ୍କୁ ବି ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛୁ। ଆଉ ଏଇଭଳି ଆମେ ଏଇଠୁ ଶିଖିଲୁ ଯେ ଆମେ ବୃକ୍ଷଲତା ରୋପଣ କରିବା ନିହାତି ଦରକାର। ଆକ୍ଚୁଆଲି ବର ଅଶ୍ୱସ୍ଥ ବାହାଘର ପୂର୍ବ କାଳରୁ ଆଗରୁ ହେଉଥିଲା, କିନ୍ତୁ ବହୁତ ଲୋକଙ୍କର ସମୟକ୍ରମେ ସେ ଜିନିଷଟା ବନ୍ଦ ହେଇ ଆସିଥିଲା। ଆମେ ଏ ବର୍ଷ କ'ଣ ଭାବିଛୁ ଯେ ଆମେ ଏଇ ଯେଉଁ ବର ଅଶ୍ୱସ୍ଥ ବାହାଘର କରିବା ମୂଳମନ୍ତ୍ର ମୂଳ ପଛରେ ଯେଉଁ ଉଦ୍ଦେଶ୍ୟ ରହିଛି, ସେ ଉଦ୍ଦେଶ୍ୟ ହେଉଛି ରୋଟ୍ରିର ଆମ ଯେଉଁ 6 ଫୋକସ୍ ଏରିଆରେ ଆମେ କାମ କରୁଥିଲୁ, ଆମେ ବର୍ତ୍ତମାନ 7th ଫୋକସ୍ରେ ଏନ୍ଭାୟରମେଣ୍ଟ ଯୋଡ଼ିଛୁ। ତ 7th ଫୋକସ୍ରେ ଯେଉଁ ଏନ୍ଭାୟରମେଣ୍ଟ ଯୋଡ଼ିଛୁ ସେଥିପାଇଁ ଆମେ ବର୍ତ୍ତମାନ ମାନେ ପ୍ଲାଣ୍ଟେସନ୍ ପ୍ରୋଗ୍ରାମ୍ ଉପରେ ପୁରା ଫୋକସ୍ କରୁଛୁ। ପ୍ଲାଣ୍ଟେସନ୍ ପ୍ରୋଗ୍ରାମ୍ ଇନକ୍ଲୁଡ୍ସ ଏ ଯେଉଁ ବର ଅଶ୍ୱସ୍ଥ ବାହାଘର ଲୋକଙ୍କର ଟେରେସ୍ ଗାର୍ଡ଼େନ୍ସ ଏସବୁ ଜିନିଷ କରୁଛୁ। ବର୍ତ୍ତମାନ ସୁଦ୍ଧା 3 ମାସ ଭିତରେ ଆମ ଜିଲ୍ଲାରେ ମାନେ ରୋଟ୍ରି ଜିଲ୍ଲା ମୁଁ କହୁଛି, ମାଲକାନଗିରି ବାଲେଶ୍ୱର ମଝିରେ ଏ ଯେଉଁ 25 ରେଭିନ୍ୟୁ ଡିଷ୍ଟ୍ରିକ୍ଟ ନେଇକି ଆମ ରୋଟ୍ରି ଜିଲ୍ଲା ଅଛି, ସେଥିରେ ପ୍ରାୟ 51,000 ଗଛ ଆମେ ବର୍ତ୍ତମାନ ସୁଦ୍ଧା ଲଗେଇ ସାରିଲୁଣି। ଏଇଟା ପ୍ରଥମ ଥର, ଏଇଟା ଯେଉଁଟା ଆମର ଏଇ ଯେଉଁ ପ୍ରୋଜେକ୍ଟ ଥିଲା 2021-22 ପାଇଁ ବର ଅଶ୍ୱସ୍ଥ ବାହାଘରର, ଏଇଟା ପ୍ରଥମ ରୋଟ୍ରି କ୍ଲବ୍ କଟକ ଅଭିନବ ତରଫରୁ ଏଇଟା ଗୋଟେ ପ୍ରୟାସ କରାଯାଇଛି। ସେମାନେ ଏଠି ଗୋଟେ RCC ରୋଟ୍ରି କମ୍ୟୁନିଟି କପ୍ସ ଗୋଟେ ନୂଆ ସେମାନେ ଗୋଟେ ତା'ର ଗୋଟେ ବର୍ଗ ଏଠି ଖୋଲିଲେ। ସେଇ ବର୍ଗ ଯେଉଁ RCC କୁଜିବରର ତାଙ୍କରି ତାଙ୍କ ସାଙ୍ଗରେ ମିଶି ଏକାଠି ହେଇ ସେମାନେ ଏଇ ଯେଉଁ ବର ଅଶ୍ୱସ୍ଥ ବାହାଘର କରୁଛନ୍ତି। ଆପଣ ସମସ୍ତେ ଜାଣିଛନ୍ତି ଯେ ବର ଯେ ଏକ ତ ଏମିତି ଆପଣ ମାଇଥୋଲୋଜିକାଲି କହିକି କଲେ ସମସ୍ତେ ଜାଣିଛନ୍ତି ଯେ ବର ଅଶ୍ୱସ୍ଥ ଗଛରେ ବିଷ୍ଣୁ ବାସ କରନ୍ତି। ଆଉ ସେଇ ପୁରୁଣା କଥାକୁ ଯଦି ଆମେ ନେଇକି ଯିବା କି ସାବିତ୍ରୀ ମଧ୍ୟ ତାଙ୍କର ଏଇ ଜ୍ୟେଷ୍ଠ ପୂର୍ଣ୍ଣିମାରେ ସେ ତାଙ୍କର ବର ଅଶ୍ୱସ୍ଥ ଗଛ ପୂଜା କରିଥିଲେ ବୋଲି ସେ ତାଙ୍କ ସ୍ୱାମୀଙ୍କୁ ଫେରି ପାଇଥିଲେ। କିନ୍ତୁ ଆମେ ଯଦି ସାଇଣ୍ଟିଫିକାଲି ଧରିବା କି ଆମେ ବର ଅଶ୍ୱସ୍ଥ ସେ ନେଇକି ଗୋଟେ ଗୋଟେ ବର ଗଛର ଆୟୁଷ୍ୟକାଳ 500 ବର୍ଷର ଅଧିକା, ଯେତେ ବତ୍ୟା ବାନ୍ୟା ହେବ ବରଂ କିନ୍ତୁ ବର ଅଶ୍ୱସ୍ଥ କେବେ ପଡ଼ି ପଡ଼େନି, ସେଇଟା ସେମିତି ସେମିତି ଠିଆ ହୋଇଥାଏ। ତା'ର ଯେଉଁ ଅମ୍ଳଜାନ ତିଆରି କରିବାର କ୍ଷମତା ବହୁତ ଅଧିକା, ତା ଛଡ଼ା ସମୟକ୍ରମେ ଯେତେବେଳେ ଗଛଟି ବଡ଼ ହୋଇଯାଏ ସେତେବେଳେ ସେ ବହୁତ ଲୋକଙ୍କୁ ଛାଇ ପ୍ରଦାନ କରେ ଆଉ ବହୁତ ପକ୍ଷୀ ସେଥିରେ ବାସ କରନ୍ତି। ତେଣୁ ପ୍ରତ୍ୟେକ ଗାଁରେ ଆମେ ଆଗରୁ ଦେଖୁଥିଲୁ ଯେ ବର ଅଶ୍ୱସ୍ଥ ଗଛ ନିଶ୍ଚୟ ପ୍ରତ୍ୟେକ ଗାଁ ମଧ୍ୟରେ ଥିଲା, କିନ୍ତୁ ସମୟକ୍ରମେ ଲୋକମାନେ ସେଟାକୁ ଯେ ମାନେ ଏତେ ପ୍ରାଧାନ୍ୟ ଦେଲେଣି। ଆମେ ସେଇ ଜିନିଷଟାକୁ ଆଉ ଥରେ ରିଭାଇଭ୍ କରିବାକୁ ଚେଷ୍ଟା କରୁଛୁ କି ବର ଅଶ୍ୱସ୍ଥ ବାହାଘର ମାଧ୍ୟମରେ ବର କନ୍ୟା ଆସିବେ, କନ୍ୟାକର୍ତ୍ତା ଆସିବେ, ବାହାଘର ହେବ, ବାହାଘରେ ଗୋଟେ ସେରିମୋନି ହେଇକି ସେଠି ଗୋଟେ ସେ ଗାଁରେ ଗୋଟେ ନୂଆ ବାତାବରଣ ସୃଷ୍ଟି ହେବ, ସେଇଟାକୁ ବେଶୀ ଲୋକ ତାକୁ କେୟାର କରିବା କେୟାର କରିବା। ଆମେ ଆଜି ସକାଳେ ଏଇ ଯେଉଁ ରୋଟି କ୍ଲବ୍ କଟକ ଅଭିନବର ସେମାନେ ଆମର ଗୋଟେ ଗାର୍ଲସ୍ ସ୍କୁଲ୍ ଟାଙ୍ଗୀର ଗାର୍ଲସ୍ ସ୍କୁଲ୍ରେ ସକାଳେ ଆମେ ଚାରା ରୋପଣ କରିଥିଲୁ।